ମୋ କହିବା କଥା ଗୋଟେ ସମୟ ଥିଲା ମଣିଷ କହୁଥିଲେ ମିଛ କହିଲେ ମହାପାପ, ମିଛ କହିବୁନି ରେ ବାବୁ, ମିଛ କୁହନ୍ତିନି। କିନ୍ତୁ ସେଇ ମଣିଷ ଆଜି ସତ କହିବାକୁ ମନା କରୁଛନ୍ତି। ସେଇ ପରିବାର ଲୋକ ବି ସତ କହିବାକୁ ମନା କରୁଛନ୍ତି। ସତ କହିବୁନି, ସତ କହିଲେ ତୋ ଉପରୁ ବିପଦ ପଳେଇ ଆସିବ, ବିପଦ ମାଡ଼ି ବସିବ, ନିଜେ ହଇରାଣ ହବୁ। ଆରେ ସତ କହିବୁନି କେଉଁଠି। ତ ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ତାର ମାନେ ବିପରୀତଟା ଏବେ ଘଟୁଛି। ଯେଉଁ ଜିନିଷଟା ନ ହେବା କଥା ସେଇ ଜିନିଷଟା ଏବେ ହେଉଛି। ଯେଉଁ ଜିନିଷଟା ଆମେ ନ କରିବା କଥା ଏବେ ସେଇ ଜିନିଷଟା କରୁଛ। ତେଣୁକରି ଆପଣ ସମସ୍ତମାନଙ୍କୁ କହୁଛି କି ଆପଣମାନେ ଯେମିତି ଅଛନ୍ତି ସେମିତି ରୁହନ୍ତୁ, ସେମିତି ହିଁ ଭଲ। କାରଣ ଆପଣଙ୍କ ଛଡ଼ା ଆପଣଙ୍କୁ କେହି ଭଲସେ ଚିହ୍ନି ନାହାନ୍ତି। ଆପଣ କେଉଁଠି ସତ କହିବେ, କେଉଁଠି ମିଛ କହିବେ ଆପଣ ହିଁ ଜାଣିଛନ୍ତି। କେବେ କାହା କଥାରେ ପଡ଼ିକି ମିଛ ସତ କୁହନ୍ତୁନି। ତ କାରଣ କାହା କଥାରେ ଯଦି ମିଛ ସତ କହୁଛନ୍ତି ତ ସେଇଟା ହୁଏତ ଆପଣଙ୍କୁ ଆପଣଙ୍କ ଖରାପ ହେଇପାରେ। କାରଣ ଆପଣ ଜାଣିପାରୁଥିବେ ସମସ୍ତେ କେବେ କେହି କାହାର ଭଲ ଚାହାନ୍ତିନି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ ୱାଚିଂ ଦ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।